ଆରେ ଆରେ ଏ ବଣ ଭିତରେ ପିଲାମାନେ କ'ଣ କରୁଛନ୍ତି ଆଉ ଖୁସିରେ ବି ଖେଳୁଛନ୍ତି। ପ୍ରତ୍ୟେକ ଦିନ ଭଳି କାଉମାନଙ୍କର ଆଜି ବି ରାବ ଶୁଭିଥିଲା। ରାବ ଶୁଣି ମୁଁ ତାଙ୍କୁ କିଛି ଖାଇବାକୁ ଦେଇଥିଲି ଆଉ ସେ ସଙ୍ଗେ ସଙ୍ଗେ ଚାଲି ଆସିଥିଲେ ଖାଇବା ପାଇଁ। ଏଟା ଆଜିକାର କଥା ନୁହେଁ, ପ୍ରତ୍ୟେକ ଦିନ ଏମିତି ଆସନ୍ତି ସେମାନେ। କାଉମାନଙ୍କୁ ଖାଇବାକୁ ଦେଇ ଆମେ ମା ପୁଅ ବସି ଯାଇଥିଲୁ ଖାଇବାକୁ। ଆଉ ମୋ ଗେହ୍ଲା ତ ଯେତେ ବଢୁଛି ତା ଜିଦି ସେତେ ସେତେ ବଢି ଚାଲୁଛି। ମା ଖାଇଲେ ଯାଇ ସେ ଖାଇବ, ନହେଲେ ନାଇଁ। ଖାଇସାରି ସଙ୍ଗେ ସଙ୍ଗେ ପଳେଇ ଯାଇଥିଲା ସେ ଖେଳିବାକୁ। କ'ଣ କୁକୁଡ଼ା ମାନଙ୍କୁ ସବୁ ବାହାରକୁ ସେ କାଢି ଦେଇଥିଲା। ଚାରିପରେ ମୁହଁକୁ ତଳକୁ କରି ଠିଆ ହେଇଛି। ମୁଁ ସେମାନଙ୍କୁ ସବୁ ଦାନା ଦେଇ ପାଣି ଦେଇ ଗୋଡେଇବାକୁ ପଳେଇ ଆସିଲି। ସେମାନଙ୍କୁ ସଙ୍ଗେ ସଙ୍ଗେ ଗୋଡେଇ ଭିତରକୁ ପଶେଇ ଦେଇଥିଲି। ଦେଖିଲା ବେଳକୁ ସେଠି ଅଣ୍ଡା ଦେଇ ଦେଇଛନ୍ତି। ଅଣ୍ଡା ତାକୁ ନେଇ ଆସି ପଳେଇ ଆସିଲି। ତାପରେ ମା ପୁଅ ମିଶି ଚାଲିଲୁ ଘର ପାଖରେ ଥିବା ବଣକୁ। କି ନା ଆମର ସେଠି ଶୁଖିଲା ପତ୍ର ଗୁଡ଼ିକୁ ଆଣିବାର ଥିଲା। ସେଗୁଡ଼ିକୁ ସବୁ ମା ପୁରେଇ ଦେଇଥିଲେ, ଯାଇଥିଲି ଆଣିବାକୁ। ଆରେ ଏ କ'ଣ? ପିଲାମାନେ ସବୁ ବଣରେ କ'ଣ କରୁଛନ୍ତି ଆଉ ଖୁସିରେ ବି ଖେଳୁଛନ୍ତି। ହଁ, ତାଙ୍କ ଆସିବାର କାରଣ ତ ଗୋଟେ, ସେ ହେଉଛି ମୋ ଗେହ୍ଲା। ତାକୁ ଦେଖି ସମସ୍ତେ ପଳେଇ ଆସିଥିଲେ ସେଠି ଖେଳିବାକୁ ଆଉ ବହୁତ ସମୟ ଧରି ବି ଖେଳିଥିଲେ। ଭିତରେ ମୁଁ ଶୁଖିଲା ପତ୍ର ଗୁଡ଼ିକ ସବୁ ବୋଇ ଆଣିଥିଲି। ସଙ୍ଗେ ସଙ୍ଗେ ଗାଧୋଇ ପଖାଳ ଧରି ବସି ଯାଇଥିଲି। ପଖାଳ ସହିତ କ'ଣ ଗୋଟେ ପାଗଟା ନହେଲେ ଜମିବ, ସେଥିପାଇଁ ବରକୋଳି, କଞ୍ଚାଲଙ୍କା, ରସୁଣ ଦଳା କରିଦେଇଥିଲି। ଖାଇବାଟା ତ ଆଜି ଜମିଲା। ନକରି ଖାଇବାରେ ଲାଗି ପଡ଼ିଥିଲି। ବାବାରେ ବାବା, ପଖାଳ ସହିତ ଆଉ ଏ ଦଳା ପାଗଟା, ଖାଇବାର ମଜାଟା ତ ପୁରା ଅଲଗା ଥିଲା। ପଖାଳ ଖାଇବା ମାନେ ତୋରାଣୀ ଟିକେ ନ ପିଇଲେ କ'ଣ ହବ। ପଖାଳ ଖାଇସାରିଲା ପରେ ତୋରାଣୀ ଗୁଡ଼ିକ ସବୁ ପିଇ ଦେଇଥିଲି। ପିଇ ସାରିଲା ପରେ ଓଃ କି ଶାନ୍ତି। ଖାଇସାରି ଚାଲି ଯାଇଥିଲି ରୋଷେଇ କରିବାକୁ। ଯେହେତୁ ଖାଇ ଦେଇଛି ଆଉ ଗରମ ବି ପଡ଼ିଲାଣି, ବହୁତ ଜୋରସେ ନିଦ ବି ଲାଗୁଥିଲା। ଦେଖ ଅଟକେ ଯାହା ହଉ କାମ ଗୁଡ଼ିକ ସବୁ ସାରି ଦେଇଥିଲି।